ନମସ୍କାର ଦର୍ଶକ ବନ୍ଧୁ, ମୁଁ ପୁଣି ଥରେ ସ୍ୱାଗତ କରୁଛି ସିନେ ମସଲାର ଆଉ ଗୋଟେ ଫ୍ରେଶ୍ ଏପିସୋଡ଼କୁ। ବହୁତ ଶୀଘ୍ର ଲୋକପ୍ରିୟ ମେଗା ସିରିଏଲ୍ ଦୁର୍ଗା ଛାଡ଼ିବାକୁ ଯାଉଛନ୍ତି ଆକ୍ଟ୍ରେସ୍ ମିକି। କ'ଣ ପାଇଁ ଛାଡ଼ିବେ ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ, ସେଥିପାଇଁ ଭିଡ଼ିଓଟିକୁ ପୁରା ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ତେବେ ତରଙ୍ଗରେ ଦେଉଥିବା ମେଗା ସିରିଏଲ୍ ଦୁର୍ଗାରେ ଅର୍ପିତାଙ୍କର ମୁଖ୍ୟ ନାୟିକା ଭୂମିକାରେ ଅଭିନୟ କରୁଥିଲେ ଏବଂ ତାଙ୍କ ଅଭିନୟକୁ ଦର୍ଶକମାନେ ବହୁତ ପସନ୍ଦ କରିବାରୁ ସିରିଏଲ୍ଟି ତରଙ୍ଗ ପରିବାର ଆୱାର୍ଡ଼ ତରଫରୁ ବହୁତ ଥର ସମ୍ମାନିତ ମଧ୍ୟ ହୋଇଛି। କିନ୍ତୁ ହଠାତ୍ ଦୁର୍ଗା ସିରିଏଲ୍ରେ ଅଭିନୟ ଛାଡ଼ିବାକୁ ନିଷ୍ପତ୍ତି ନେଇଛନ୍ତି ଅର୍ପିତା, କାହିଁକି ନା ସିଏ ବହୁତ ଜଲ୍ଦି ମା ହେବାକୁ ଯାଉଛନ୍ତି। ତାଙ୍କ ଜାଗାରେ ବହୁତ ଜଲ୍ଦି ଆଉ ଜଣେ ହିରୋଇନ୍କୁ ଆପଣ ଦୁର୍ଗା ରୂପରେ ଦେଖିବାକୁ ପାଇବେ। ତେବେ ଦୁର୍ଗା ସିରିଏଲ୍ରେ ଅର୍ପିତାଙ୍କ ଅଭିନୟ ଆପଣଙ୍କୁ କେମିତି ଲାଗୁଥିଲା କମେଣ୍ଟ କରିକି ଜଣାନ୍ତୁ। ତ ଆଜି ପାଇଁ ଏତିକି, ମୁଁ ପୁଣି ଆସିବି ଆଉ ଗୋଟେ ଫ୍ରେଶ୍ ଏପିସୋଡ଼ ସହ। ସେତେ ପର୍ଯ୍ୟନ୍ତ ରହୁଛି, ନମସ୍କାର।